ଫେଲ୍ ମାରିଛି ନେତାଙ୍କ ପ୍ରତିଶ୍ରୁତି ଫେଲ୍ ମାରିଛି ତବାମ୍ ସରକାରୀ ଯୋଜନା ଆଜି ଯାଏଁ ଅନେକ ଗାଁକୁ ପହଞ୍ଚି ପାରିନି ମୌଳିକ ସୁବିଧା ତିଆରି ହୋଇପାରିନି ରାସ୍ତା ନିର୍ମାଣ ହୋଇପାରିନି ପୋଲ କାଗଜପତ୍ରରେ କିନ୍ତୁ ବିକାଶର ଲମ୍ବା ଚିଠା ଲମ୍ବା ଭର୍ତ୍ତ ଏଭଳି ପରିସ୍ଥିତି ଯୋଗୁଁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଶହେ ଚୟାଳିଶରୁ ଉର୍ଦ୍ଧ୍ୱ ଗାଁ ଅପହଞ୍ଚ ହୋଇ ରହିଥିବା ବେଳେ ଆଜି ରାସ୍ତା ଅଭାବରୁ ଆମ୍ବୁଲାନ୍ସ ଯାଇପାରିଲାନି ବୋଲି ଜଣେ ଗୁରୁତର ରୋଗୀଙ୍କୁ ଦୁଇ କିମି ଦୂର ଖଟିଆରି ବୁହା ହୋଇ ନେବା ପରେ ସେଠାରୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନିଆଯାଇଛି ଏଭଳି ଏକ ଘଟଣା ଆଜି ବିକାଶର ରଙ୍ଗୀନ ଚିତ୍ରକୁ ଫିକା କରିଦେଇଛି ଖବର ଅନୁଯାୟୀ ଲାଞ୍ଜଗଡ଼ ବ୍ଲକ ମାଳିଜୁବାଙ୍ଗ ପଞ୍ଚାୟତ ବଡ଼ସେମେଲର ଗାଁର ଭୁବନେ ମାଝୀଙ୍କ ପୁଅ ଡମେ ମାଝୀ ନିଜ ଚାଷ ଜମିରେ ଏକ କାଠ କାଟୁଥିବା ବେଳେ ଗଛର ଏକ ଶାଖା ଛିଣ୍ଡିଯାଇ ତାଙ୍କ ଡାହାଣ ଗୋଡ଼ରେ ପଡ଼ିଥିଲା ଏଥିରେ ଡମେଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କ ପରିବାର ଲୋକେ ଡାକ୍ତରଖାନା ନେବାକୁ ଶହେ ଆଠ ଆମ୍ବୁଲାନ୍ସ ଡାକିଥିଲେ କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଏବଂ ଛୋଟ ନାଳଚକୁ ଆମ୍ବୁଲାନ୍ସ ଅଧା ବାଟରେ ଅଟକି ଯାଇଥିଲା ଫଳରେ ଅନ୍ୟ ଉପାୟ ନ ପାଇ ପରିବାର ଲୋକେ ଗୁରୁତର ଡମେଙ୍କୁ ଏକ ଖଟିଆରେ ବୋହି ଦୁଇ କିମି ଦୂରରେ ଥିବା ଆମ୍ବୁଲାନ୍ସ ପାଖକୁ ନେଇଥିଲେ ସେଠାରୁ ତାଙ୍କ ଚିକିତ୍ସା ପାଇଁ ଡାକ୍ତରଖାନା ନିଆଯାଇଥିଲା ରାସ୍ତା ଖଣ୍ଡିଏ ନଥିବାରୁ ଆଦିବାସୀ ବହୁଳ ବଡ଼ ସେମେଲ୍ ବଦର ଗାଁର ଲୋକେ ଏଭଳି ଦହଗଞ୍ଚର ଶିକାର ହେଉଥିବା ବେଳେ ବାରମ୍ବାର ଦାବି ଓ ଅଭିଯୋଗ ସତ୍ତ୍ୱେ କୌଣସି ଫଳ ମିଳୁନଥିବାରୁ ନିରାଶ ବ୍ୟକ୍ତ କରିଛନ୍ତି ଅଞ୍ଚଳର ସମସ୍ୟା ସବୁକୁ ଆଖି ବୁଝିଦେଇଥିବା ନେତା ଓ ଜନପ୍ରତିନିଧିମାନଙ୍କୁ ଏଥର କଡ଼ା ଗଣ୍ଡା ହିସାବ ମଗାଯିବ ବୋଲି ଗାଁର ୱାର୍ଡ ସଭ୍ୟ ଖାସରାମ ମାଝୀ ଦୁଃଖୁ ମାଝି ରାଜେଶ ମାଝୀ ଶିବ ମାଝୀ ସୁନ୍ଦରୀ ମାଝୀ ସ୍ୱପ୍ନା ମାଝୀଙ୍କ ସମେତ ଗ୍ରାମବାସୀ ଚେତାବନୀ ଦେଇଛନ୍ତି કળહિ જિલ્લા લાંજકોટ પ્રતિનિધિ સુશાંત કુમાર માજીઝી રિપોર્ટ એકે એન